ପିଲାମାନେ ଆଜି ଆମେ ଆମ ଆଶରଙ୍ଗ କରିବା ବହିର ଏକ ଚିତ୍ରକୁ ରଙ୍ଗରେ ଭରିବା। ଦେଖ ପିଲାମାନେ, ଆଜି ଆମେ ଏହି ଶୁଆ ଚିତ୍ରଟିକୁ ରଙ୍ଗରେ ଭରିବା। ଏହି ଶୁଆ ଚିତ୍ରଟିକୁ ଭରିବା ପାଇଁ ବ୍ୟବହୃତ ରଙ୍ଗ ଗୁଡ଼ିକ ହେଉଛି ଲାଲ ରଙ୍ଗ, ହଳଦିଆ ରଙ୍ଗ, ସବୁଜ ରଙ୍ଗ ଓ ମାଟିଆ ରଙ୍ଗ। ଆମେ ପ୍ରଥମେ ଏହି ଚିତ୍ରଟିକୁ ଏଇପଟେ ଦେଖିବା ଓ ଦ୍ୱିତୀୟ ଚିତ୍ରରେ ରଙ୍ଗକୁ ଆମେ ଭରିବା। ତାହେଲେ ଆମେ ରଙ୍ଗ ଭରିବା କାମ ଆରମ୍ଭ କରିବା। ଦେଖ ପିଲାମାନେ, ଆମେ ଏବେ ଶୁଆରେ ସବୁଜ ରଙ୍ଗଟିକୁ କେତେ ସୁନ୍ଦର ଭାବରେ ମଡ଼େଇ ଦେଉଛେ। ଏବେ ଦେଖ, ଆମେ ଶୁଆଟିରେ ସବୁଜ ରଙ୍ଗକୁ ଭରି ସାରିଛେ। ଏବେ ଦେଖ ଆମ ଶୁଆଟି କେତେ ସୁନ୍ଦର ଭାବରେ ଦେଖାଯାଉଛି। ଏବେ ଆମେ ଶୁଆର ଥଣ୍ଟରେ ଲାଲ ରଙ୍ଗଟିକୁ ଦେବା। ଦେଖ ଆମେ କେତେ ସୁନ୍ଦର ଲାଲ ରଙ୍ଗକୁ ଦେଉଛେ। ଏବେ ଦେଖ, ଆମେ ଗୋଡ଼ରେ ହଳଦିଆ ରଙ୍ଗଟିକୁ ଭରି ଦେଉଛେ। ଏବେ ଆମେ ଗଛ ଡାଳରେ ଥିବା ପତ୍ର ଗୁଡ଼ିକ ସବୁଜ ରଙ୍ଗରେ ଭରିବା। ଦେଖ ଆମେ କେତେ ସୁନ୍ଦର ଭାବରେ ସବୁଜ ରଙ୍ଗକୁ ଭରି ଦେଉଛେ। ଏବେ ଦେଖ, ଆମେ ପତ୍ରରେ ସବୁଜ ରଙ୍ଗ ଭରି ଦେଇଛେ ଓ ଆମ ପତ୍ର ଗୁଡ଼ିକ କେତେ ସୁନ୍ଦର ଲାଗୁଛି। ଏବେ ଆମେ ପତ୍ର ସରିଲା ପରେ ଡାଳରେ ମାଟିଆ ରଙ୍ଗଟିକୁ ଭରିବା। ଏବେ ଦେଖ, ଆମେ ଡାଳରେ ମାଟିଆ ରଙ୍ଗକୁ ସୁନ୍ଦର ଭାବରେ ରଙ୍ଗରେ ଭରୁଛେ। ଏବେ ଦେଖ, ଆମେ ମାଟିଆ ରଙ୍ଗକୁ ଭରି ଦେଇଛେ। ଆମ ଶୁଆଟି ଏବେ କେତେ ସୁନ୍ଦର ଦେଖାଯାଉଛି, ତୁମେମାନେ ନିଶ୍ଚୟ ଦେଖୁଥିବ। ଏବେ ତୁମେ ଏହି ରଙ୍ଗରେ ଘରେ ଚିତ୍ର ଭରିଦେବ।